Hello students, math master class day 4ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବବୁଲ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ଶିଖେଇବୁ ଭଗ୍ନ ସଂଖ୍ୟା ପ୍ରକୃତରେ କ'ଣ, ଏହାର ଯୋଗ କିପରି କରାଯାଏ, ଏହାର ବିୟୋଗ କିପରି କରାଯାଏ। Day 1, day 2, day 3 ବହୁତ ସଫଳ ଭାବରେ ଆମର ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ବି ଆମ ଭିଡ଼ିଓ ଦେଖିନାହ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ବବୁଲ ଯାଇକି ଆମ ଭିଡ଼ିଓ ତମେ ଦେଖିପାରିବ। ଯାହା ବି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ହଉ, ହ୍ୱାଟ୍ସଆପ୍ ମାଧ୍ୟମରେ ହଉ, ଯେମିତି ଭାବରେ ଆପଣ ମୋତେ ଆମକୁ ଜଣାଇ ପାରିବେ। ଆଶା କରୁଛୁ ଆମେ ଯେଉଁ 30 ଦିନ ମଧ୍ୟରେ ଆପଣଙ୍କୁ ଫ୍ରି ମାଷ୍ଟର କ୍ଲାସ୍ ଦଉଛୁ, ନିହାତି ଭାବରେ ଆପଣଙ୍କର ମ୍ୟାଥ୍ ଇମ୍ପ୍ରୁଭମେଣ୍ଟ କରିବ। 30 ଦିନ ପରେ ଆପଣଙ୍କୁ ନିହାତି ଭାବରେ ବିଗିନର ଟୁ ଆରମ୍ଭ ଲେଭେଲ ନେଇକିରି ଆପଣଙ୍କୁ ପ୍ରୋ ଲେଭେଲ ପର୍ଯ୍ୟନ୍ତ ପହଞ୍ଚାଇ ପାରିବ। ଆଶା କରୁଛୁ 3 ଦିନ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଆମ ଭିଡ଼ିଓ ଦେଖିଲେଣି, ସେମାନେ ନିହାତି ଭାବରେ ତାଙ୍କର ବେସିକ୍ ଷ୍ଟ୍ରଙ୍ଗ କିଛି କରିବେଣି। ତେବେ ଆଜି ଆମେ ଆଉ ଗୋଟେ ବେସିକ୍ ଜିନିଷ ଉପରେ ଡିସ୍କସନ୍ କରିବା, ଯୋଉଟା ହେଉଛି ଭଗ୍ନ ସଂଖ୍ୟା। ପିଲେ, ଭଗ୍ନ ସଂଖ୍ୟା ପ୍ରକୃତରେ କ'ଣ? ତୁମେ ଶୁଣିଥିବ ଯେ ଭଗ୍ନ ସଂଖ୍ୟା ଅର୍ଥଟା ହେଉଛି ଭଗ୍ନ ସଂଖ୍ୟା। ଭଗ୍ନ ମାନେ କ'ଣ ନା, ଭଗ୍ନ ମାନେ ପିଲା ହେଉଛି ଭାଙ୍ଗିଥିବା। ହଁ ନାଇଁ, ଭଗ୍ନ ଅର୍ଥ କ'ଣ ନା ଭାଙ୍ଗିଥିବା। ତାହେଲେ ଭାଙ୍ଗିଥିବା କ'ଣ? ଗୋଟେ ଜିନିଷ ଦେଖ, ଯେତେବେଳେ ଧରିନିଅ ଆମ ଘରକୁ ଗୋଟେ କେକ୍ଟା ଆସିଲା, ଗୋଟେ କମ୍ପ୍ଲିଟ୍ କେକ୍ଟା ଆସୁଛି ନା ଖଣ୍ଡେ ଖଣ୍ଡେ ହେଇକି ଆସୁଛି? ଆସୁନି, ଗୋଟେ କମ୍ପ୍ଲିଟ୍ କେକ୍ ଆସୁଛି। ଯୋଉ କମ୍ପ୍ଲିଟ୍ କେକ୍ ଆସୁଛି, ଆମେ ସେ କମ୍ପ୍ଲିଟ୍ କେକ୍କୁ ଏକାଥରେ ଜଣକୁ ଖୁଆଇ ଦଉଛୁ କି? ଖାଉନି। ବା କେକ୍ ବଦଳରେ ମୋ ହିସାବରେ ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ଆମର ହବ ପିଜା ନା। ପିଜା ଆମର ଧରିନିଅ ଗୋଟେ ପିଜା ମଗେଇଲି, ଆମେ ଛଅ ଜଣ ଆସିଛୁ, ତ ମୁଁ ମଗେଇବି କ'ଣ ନା ସିକ୍ସ ସ୍ଲାଇସ୍ ବାଲା, ଯେ ସମସ୍ତଙ୍କ ପାଖରେ ସମାନ ସମାନ ପଡ଼ିବ। ତ ସିକ୍ସ ସ୍ଲାଇସ୍ ବାଲା ମୁଁ ଗୋଟେ ପିଜା ମଗେଇଲି। ତ ଧରିନିଅ ଏଇଟା ହେଲା ପିଜାଟା, ହେଲା, ଏଇଟା ହେଲା ପିଜା। ତ ସିକ୍ସ ସ୍ଲାଇସ୍ କରିବାକୁ ଆମେ ୱାନ୍, ଟୁ, ହେଲାନି ଟିକେ, 1, 2, 3, 4, 5, 6, ହଁ ନା ନାଇଁ? ଧରିନିଅ ଇଏ ସିକ୍ସ ସ୍ଲାଇସ୍ର ପିଜା ହେଇଗଲା ଗୋଟେ, ହଁ ନା ନାଇଁ? ତ ଯୋଉ ଆମେ ଛଅ ଜଣ ଲୋକ ଖାଇବୁ ଏଇ ସିକ୍ସ ସ୍ଲାଇସ୍ ପିଜାକୁ, ଧରିନିଅ ପ୍ରଥମେ ଏଇ ଯୋଉ ଚାରି ଜଣ ଲୋକ, ଏଇ ଚାରି ଜଣ ଲୋକ ଆସିନାହାନ୍ତି, ତ ଆମେ ଦି ଜଣ ଆସିଲୁଣି। ତ ଆମେ ଦି ଜଣ କ'ଣ କଲୁ ନା ଏଇ ଦି ପିସ୍କୁ ଖାଇଦେଲୁ, ହଁ ନା ନାଇଁ? ତ ମୋ ପାଖରେ ବଳିଲା କେତେ, ମୁଁ ଖାଇଲି କେତେ, ତାକୁ ଯୋଉ ମୁଁ ବତେଇବି ବା ତାକୁ ବର୍ଣ୍ଣନା କରିବି, ତାକୁ ଆମେ ଭଗ୍ନ ସଂଖ୍ୟାରେ ବର୍ଣ୍ଣନା କରୁଛେ। ତା ଅର୍ଥ କେମିତି ତାକୁ ବର୍ଣ୍ଣନା କରିବି ନା, ଖାଇଲୁ ଆମେ କେତେ ଆଉ ରହିଲା କେତେ। ତାକୁ ମୁଁ ଦୁଇ ଭାଗରେ କହିବି, ଦୁଇ ପ୍ରକାର କହିବାକୁ ପଡ଼ିବ ମତେ, ହଁ ନା ନାଇଁ? ତ ଖାଇଲୁ ଆମେ କେତେ ନା ଆମେ ଖାଇଲୁ ଦି ପିସ୍, ହଁ ନା ନାଇଁ? ରହିଲା କେତେ ନା ଚାରି ପିସ୍। ହେଲେ ଏଇଠି ଦୁଇ ମାନେ କ'ଣ ନା କମ୍ପ୍ଲିଟ ଗୋଟେ ଦୁଇ ଆଣିଥିଲି ମୁଁ। ଗୋଟେ ପିଜା, ତାକୁ ଛଅ ଭାଗେ ସିନା କରିଛି, ମୁଁ ଗୋଟିଏ ହିଁ ପିଜା ଆଣିଥିଲି, କିନ୍ତୁ ମୋର ଦେଖିଲା ବେଳକୁ ଇଏ ଦିଟା ରହିଯାଉଛି, ଚାରିଟା ରହିଯାଉଛି ଏମିତି। ତ ଏମିତି ପରିପ୍ରକାଶ କରାଯାଏନି। ତ ଭଗ୍ନ ସଂଖ୍ୟାକୁ କହୁଛି କେତେବେଳେ ନା ମୁଁ ଆଣିଥିଲି ସମୁଦାୟ ଛଅ ପିସ୍, ଇଏ ସମୁଦାୟ ଆଣିଥିଲି ଛଅ ପିସ୍, ହେଲା। ତ ଯୋଉ ଛଅ ପିସ୍ ଆଣିଥିଲି, ସେ ଛଅ ପିସ୍, ଏଟା ହେଲା ଟୋଟାଲଟା, ହଁ ନା? ଏଇଟା ହେଲା ୟୁଜ୍ ବାଲା, ନା ନାଇଁ? ତ ମୁଁ ଟୋଟାଲ ଛଅ ପିସ୍ ଆଣିଥିଲି, ସେଥିରେ ଦୁଇ ପିସ୍ ମୁଁ ଖାଇଦେଲି। ତ ମୁଁ ଯୋଉ ଅଂଶ ଖାଇଲି, ତାକୁ ମୁଁ କହିବି 2 ଡିଭାଇଡେଡ୍ ବାଇ 6, ବା ଓଡ଼ିଆରେ କହିଲେ ଦୁଇ ବିଭକ୍ତକ ଛଅ ବୋଲିକି ଆମେ କହିବା। ବୁଝିହେଲା? ତ ସେଇ ହିସାବରେ ରହିଲା କେତେ ନା ଛଅ ପିସ୍ ଆଣିଥିଲି, ଚାରି ପିସ୍ ମୋର ରହିଲା, ତାକୁ ଆମେ କହିଲେ 4/6 ବା 4 ଡିଭାଇଡେଡ୍ ବାଇ 6। କ୍ଲିୟର ହେଇଗଲା ଏତିକି? ତ ଭଗ୍ନ ସଂଖ୍ୟା ଆଶା କରୁଛି ବୁଝେଇଥିବ ତମର କ'ଣ ବୋଲିକା। ତମେ କହିବ ଜାଣିବା କେମିତି ଯେ ଏଇଟା ଯୋଉ ଉତ୍ତରଟା ମୁଁ ଲେଖିଛି ଏଇଟା ଠିକ ବୋଲିକା? ଗୋଟେ ଜିନିଷ ଦେଖୁନ, ମୋ ରହିଲା ଚାରି ପିସ୍, ଖାଇଲି ଦି ପିସ୍, ସମୁଦାୟ ଛଅ ପିସ୍ ମୁଁ ଆଣିଥିଲି। ତ ସମଟା, ତା ଯୋଗଫଳଟା ଛଅ ହଉଛି ନା ନାହିଁ? ତା ଅର୍ଥ ୟାକୁ ଆମେ କହୁଛେ ଭଗ୍ନ ସଂଖ୍ୟା। ତା ଅର୍ଥ ଏଇଟାକୁ ଯୋଉ ଭଗ୍ନ ସଂଖ୍ୟାର ଉପର ଭାଗକୁ ଆମେ କହୁଛେ ଲବ, ତଳ ଭାଗକୁ କ'ଣ କହୁଛେ ନା ହର। ଯିଏ ଭାଗ ହୋଇଥାଏ ଯେ ଟୋଟାଲ ପାର୍ଟଟାକୁ ଆମେ କହୁଛେ ହର ବୋଲିକା, ଆଉ ଯୋଉ ପାର୍ଟଟା ଆମର ୟୁଜ୍ ହେଇନି, ତାକୁ ଆମେ କହୁଛେ ଲବ ବୋଲିକା। ବୁଝିଗଲା ଏତିକି? ତ ପିଲାମାନେ, ଆମର ଯୋଉ ଭଗ୍ନ ସଂଖ୍ୟା ରହିଲା, ଯୋଉ ଭଗ୍ନ ସଂଖ୍ୟା ପ୍ରକୃତରେ ଆମର ତିନି ଭାଗରେ ବିଭକ୍ତ ହେଇଛି ପିଲେ। ପ୍ରଥମ ହଉଛି ଆମର ପ୍ରକୃତ, ଦ୍ୱିତୀୟରେ ହଉଛି ଅପ୍ରକୃତ ଏବଂ ତୃତୀୟରେ ହଉଛି ଆମର ମିଶ୍ର। ବୁଝିହେଲା? ତେବେ ପ୍ରକୃତ ଆମର କାହାକୁ କହୁଛେ ନା ଯାହାର ଲବ ସାନ ଆଉ କଣ ହେଇଥିବ ନା ହର ବଡ ହେଇଥିବ। ଅପ୍ରକୃତ କାହାକୁ କହୁଛେ ନା ଯାହାର ଲବ ବଡ ହେଇଥିବ, ହର ସାନ ହେଇଥିବ। ମିଶ୍ର କାହାକୁ କହୁଛେ ନା ପୂର୍ଣ୍ଣ ସଂଖ୍ୟାଟେ ଥିବ, ତା ବାଦେ ପ୍ରକୃତ ହେଇଥିବ। ବୁଝିଲା ନା ନାଇଁ? ତ ଏଇ ତିନିଟା କେସ୍କୁ ନେଇକିରି ଆମେ ବୁଝିବା ପ୍ରକୃତ କ'ଣ, ଅପକୃତ କ'ଣ, ମିଶ୍ର କ'ଣ। ବୁଝିଲା? ଚିହ୍ନିବା ପାଇଁ ସହଜ। ଲବ ସାନ ହର ବଡ ହେଲେ ପ୍ରକୃତ, ଲବ ବଡ ହର ସାନ ହେଲେ ଅପ୍ରକୃତ। ବୁଝିହେଲା? ଆଉ ଗୋଟେ କହୁଛି ଦେଖ, ଗୋଟେ ଏକ୍ଜାମ୍ପଲ ଦେଇଦଉଛି। ଇଏ ହେଲେ 1/4 ଏକ୍ଜାମ୍ପଲ ନେବା। ଆକୁ 3/2 ଏକ୍ଜାମ୍ପଲ ନେଇଗଲି। 1.3/4 ଗୋଟେ ଏକ୍ଜାମ୍ପଲ ନେଇଗଲି। ଦେଖ, ଏଇ ଏକ୍ଜାମ୍ପଲ କ'ଣ ପାଇଁ ନେଲି ନା, ଏଥିରେ ଲବ ସାନ ଅଛି, ହର ବଡ ଅଛି, ଇଏ ପ୍ରକୃତ। ଏଥିରେ ଲବ ବଡ ଅଛି, ହର ସାନ ଅଛି, ଅପ୍ରକୃତ। ଗୋଟେ ପୂର୍ଣ୍ଣ ସଂଖ୍ୟାଟା ଅଛି, ତା ବାଦ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟାଟା ଅଛି, ହେଲା ମିଶ୍ର। ବୁଝିଗଲା ଏତିକି? ତ ପିଲାମାନେ, ୟାକୁ ଦେଖ କେମିତି ବୁଝଉଛି ମୁଁ ଟିକେ। ଧରିନିଅ ଗୋଟେ ପିଜା ସେ ଏମିତି ଆଣିଥିଲି ମୁଁ, ତାକୁ ଚାରି ଭାଗ କରିଦେଲି। ସେ ଚାରି ଭାଗ କଲା ଫଳରୁ ମୁଁ ସେଥିରୁ ଗୋଟେ ପିସ୍ ଖାଇଦେଲି। ଆଗ ଯୋଉ ଖାଇଦେବା ପିସ୍ଟା ମୋର ହେଲା ସେ 1/4। ଅର୍ଥାତ୍ ମୁଁ ଗୋଟେ ପିସ୍ ଖାଇଦେଲି ଆଉ ଚାରି ପିସ୍ ସମୁଦାୟ ମୁଁ ଆଣିଥିଲି। ଚାରି ପିସ୍ ଆଣିଥିଲି, ଗୋଟେ ପିସ୍ ଖାଇଦେଲି, ସେ ହେଲା ଆମର ପ୍ରକୃତ। ବୁଝିହେଲା? ଅପ୍ରକୃତ କ'ଣ ହଉଛି ପିଲା? ଦେଖ, 3/2। ତମେ କହିବ, "ସାର୍, ଆମେ ଦି ଭାଗ ତ ଆଣିଥିଲୁ ବା ସମୁଦାୟ ତ ଦି ଭାଗ ଥିଲା, ତ ତମେ ତିନି ଭାଗ ଖାଇବୁ କେମିତି?" ହଁ ନାଇଁ, ଆମେ ତ ଦି ଭାଗ ଆଣିଥିଲୁ, ତ ତିନି ଭାଗ ଆମେ ଖାଇଲୁ କେମିତି? ପିଲେ, ଏଇ ଅପ୍ରକୃତ ବୁଝିବା ପୂର୍ବରୁ ତମକୁ ପ୍ରଥମେ ବୁଝିବା ପାଇଁ ଗୋଟେ ମିଶ୍ର କ'ଣ, କାହିଁକିନା ମିଶ୍ର ସହିତ ସମ୍ପର୍କିତ ଅଛି ଅପ୍ରକୃତ। ମିଶ୍ରଟା ଫାଷ୍ଟ ବୁଝଉଛି ଦେଖ ମୁଁ। 1.3/4, ତା ଅର୍ଥ କ'ଣ? ଏକ ପୂର୍ଣ୍ଣ ହେଇଯାଇଛି। ତା ଅର୍ଥ ଗୋଟିଏ ଜିନିଷ ଟୋଟାଲ ପୁରା କମ୍ପ୍ଲିଟ ହେଇକି ଅଛି। ୟାକୁ କେହି କିଛି ନେଇନାହାନ୍ତି, କିଛି କ୍ଷତି କରିନାହାନ୍ତି, ଯେମିତି ଥିଲା ସେମିତି ସେ କମ୍ପ୍ଲିଟ ଅଛି। ତା ଅର୍ଥ ଦିଟା ମୁଁ ପିଜା ସମୁଦାୟ ଆଣିଛି। ଦିଟା ପିଜା ଭିତରୁ ମୋର ଗୋଟେ ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଥିଲା? କମ୍ପ୍ଲିଟ ହେଇକିରି ଅଛି। ହେଲା? ତ ଗୋଟେ ଯେହେତୁ କମ୍ପ୍ଲିଟ ହେଇକି ଅଛି, ତ ଅନ୍ୟଟା କେତେ ବଳିଛି ନା, ଅନ୍ୟଟା ଯୋଉ ତାକୁ ଚାରି ଭାଗ କରାହେଇଥିଲା, ସେଥିରୁ ଗୋଟେ ପିସ୍ ଆମେ ଖାଇଦେଇଛୁ। ତ ଇଏ ଗୋଟେ ଏଇ କମ୍ପ୍ଲିଟ ହେଇକି ଅଛି। ଚାରି ପିସ୍ କରିଥିଲି, ହଁ ନା, sorry, ତିନି ପିସ୍ ଧର ଆମେ ଖାଇଦେଇଛୁ ବା ତିନି ପିସ୍ ଅଛି, ତମେ ଯାହା ବୁଝିପାରିବ। ଧରିନିଅ ମୁଁ ତିନି ପିସ୍ ଖାଇଦେଇଛି, ତ 3/4। ବା ଯେମିତି ଫାଷ୍ଟ କହିଥିଲି, ମୁଁ ଗୋଟେ ପିସ୍ ଧର ଖାଇଦେଇଛି ଆଉ 3/4 ଅଛି। ହେଲା ନି? ସେଇଟା ହିଁ ବୁଝ ଯେ ମୁଁ ଗୋଟେ ପିସ୍ କ'ଣ କରିଛି? ଖାଇଦେଇଛି। ଆଉ ଅଛି କେତେ? ଯେଉଁ ପଚାରୁଛି ଅଛି କେତେ ଆଉ ନା, ଗୋଟେ କମ୍ପ୍ଲିଟ ଅଛି ଏକ, ତାପରେ ଆଉ 3/4 ସମୁଦାୟ ବଳିଛି ମୋର। ବୁଝିହେଲା? ତ ସେ ଅପକୃତଟା ପିଲେ କ'ଣ ହଉଛି? ସେ ଅପକୃତଟା ଦେଖ ଟିକେ। ଇଏ ଅଛି 3/2। ତମେ ମତେ କହିବ ଏଇଆ ଯେ ଦି ଭାଗ ସମୁଦାୟ ଥିଲା, ମୁଁ ତିନି ଭାଗ ନେଲି କେମିତି? ହଁ ନା ନାଇଁ? ଦେଖ ପିଲା, ଏଇଠି ମୁଁ ତମକୁ ଡେସ୍କ୍ରାଇବ କରିନି ଯେ ମୋ ପାଖରେ କେତେଟା ଜିନିଷ ଅଛି ବୋଲିକା, ଅର୍ଥାତ୍ ମୁଁ କେତେଟା ଜିନିଷକୁ ନେଇ ଭାଗ କରିଛି ବୋଲିକା। ସେଥିପାଇଁ ତୁମ ପ୍ରଥମେ ଶିଖେଇଲି ମିଶ୍ରଟା। ମିଶ୍ରରେ କ'ଣ କରୁଛେ ଆମେ ନା, ଗୋଟେ କମ୍ପ୍ଲିଟ ଥିଲା, ତା ବାଦେ ଆଉ ଗୋଟେ ଚାରି ଭାଗରୁ ତିନି ଭାଗ ଯାଇଛି ବା ରଖାଯାଇଛି। ତ ଆକୁ ଯଦି ଆମେ ଦେଖିବା, 3/2ରୁ ଆମେ 2/2 କାଟି ନେବା। ତା ଅର୍ଥ କ'ଣ? ଗୋଟେ ଜିନିଷ କମ୍ପ୍ଲିଟ ହେଇଗଲା। କାରଣ 2/2 ମାନେ କେତେ? ଏକ। କିନ୍ତୁ ଆମର ତିନି ଥିଲା, ତା ଅର୍ଥ ଆଉ ଗୋଟେ ଏକ୍ସଟ୍ରା ବଳି ପଡୁଛି। କେତେ ଭାଗରୁ ନା, ଦୁଇ ଭାଗରୁ। ତା ଅର୍ଥ ଆମେ ଅପ୍ରକୃତକୁ ଆମେ ମିଶ୍ର ରୂପ ଲେଖିଲେ ଭଲ ଭାବରେ ବୁଝିପାରିବା। ଅପ୍ରକୃତଟା ରିଅଲ ନୁହେଁ, କାରଣ ଦି ଭାଗ ତ ଆମେ ତିନି ଭାଗ ନେଇପାରିବାନି। କିନ୍ତୁ ଗୋଟେ ଅଂଶର ଦି ଭାଗରୁ ସମ୍ପୂର୍ଣ୍ଣ ଦି ଭାଗ ନେଇକି ଅନ୍ୟ ଏକ ଅଂଶର ଦୁଇ ଭାଗରୁ ଗୋଟେ ଭାଗ ନେବା। ମୋ କଥାଟା ଭଲ ଭାବରେ ବୁଝ ଟିକେ। କ'ଣ କହିଲି ନା, ପ୍ରକୃତ ମାନେ ଗୋଟିଏ ମାତ୍ର ଅଂଶ ରହିବ ବା ଗୋଟିଏ ମାତ୍ର ଜିନିଷକୁ ଭାଗ କରାଯିବ, ସେଥିରୁ କିଛି ଅଂଶ ନବା, ସେ ହେଲା ପ୍ରକୃତ, ରିଅଲ ଜିନିଷ। ଅପ୍ରକୃତ କ'ଣ ନା, ଗୋଟେ ଜିନିଷକୁ କମ୍ପ୍ଲିଟ ନବା, ତା ବାଦେ ଆଉ ଗୋଟେ ଅଂଶରୁ କିଛି ଗୋଟେ ପାର୍ଟ ନବା। ଯେମିତି 2/2 ମାନେ ଗୋଟେ ପାର୍ଟର କମ୍ପ୍ଲିଟ ନେଇଗଲି, ଆଉ ଗୋଟେ ଅଂଶର ଦି ଭାଗରୁ ଗୋଟେ ଭାଗ ମୁଁ ନେଲି, ସେଇଟା ହେଲା ଅପ୍ରକୃତ। ବୁଝିହେଲା? ମିଶ୍ର ମାନେ କ'ଣ ନା, ଗୋଟେ କେତେଟା ଜିନିଷ କମ୍ପ୍ଲିଟ ରହିବ, ତା ବାଦେ ଆଉ ଗୋଟେ ଜିନିଷର କିଛି ଅଂଶ ଯିବ। କହିବାକୁ ଗଲେ ଅପ୍ରକୃତ ମିଶ୍ର ପାଖାପାଖି ସେମ୍। ବୁଝିଲା ନା ନାଇଁ? ଓକେ, ତେବେ ଏଇପରି ଭାବରେ ଭଗ୍ନ ସଂଖ୍ୟାରେ ପ୍ରକୃତ, ଅପ୍ରକୃତ, ମିଶ୍ର ହେଇଗଲା। ତ ଏଇଠି ଆମେ ଆଉ ଗୋଟେ ଜିନିଷ ଶିଖିଯିବା ଏକାଥରେ। ପ୍ରକୃତରୁ ଅପକୃତ ମିଶ୍ର କେମିତି କରିବା, ମିଶ୍ରରୁ ପୁଣି ଅପକୃତ କେମିତି କରିବା। ଧରିନିଅ 2.3/4 ଲେଖା ହେଇଛି, ହଁ ନା ନାଇଁ? ତ ଇଏ ହେଲା ପୂର୍ଣ୍ଣ ସଂଖ୍ୟା, ଇଏ ହେଲା ଲବ, ଇଏ ହେଲା ହର। ତ ପିଲା, ଫର୍ମୁଲା ମନେ ରଖ। ଫର୍ମୁଲା ଆମର କ'ଣ ହବ ନା, ଫର୍ମୁଲା ହଉଛି ହରକୁ ପୂର୍ଣ୍ଣ ସଂଖ୍ୟାର ଗୁଣନ, ହର ଗୁଣନ ପୂର୍ଣ୍ଣ ସଂଖ୍ୟା ମିଶାଣ ଲବ। ହର ବାଇ କେତେ ନା, ହର ରହିବ। ତାହେଲେ ହର ଗୁଣନ ପୂର୍ଣ୍ଣ ସଂଖ୍ୟା ମାନେ କଣ? 4 ଗୁଣ 2 ସମାନ 8, ମିଶାଣ ଉପରେ ଲବ ରହିଲା 3 ବାଇ ହର 4, 11/4। ବୁଝିଲା ନା? କଣ କହିଲି? ହରକୁ ପୂର୍ଣ୍ଣ ସଂଖ୍ୟା ସାଙ୍ଗେ ଗୁଣି ଦବ, ଯେତିକି ବାହାରିଲା ଲବ ସାଙ୍ଗେ ମିଶେଇ ଦବ, ଡିଭାଇଡ ହବ ହର ଯେତିକି ଥିଲା। ତା ଅର୍ଥ 11/4। ତ ଓଲଟା କେମିତି କରିବା? ମିଶ୍ର ଅପକୃତ କେମିତି କରିବା? ଇ 11/4 ନବା, 11/4 ତ ହରଣ କରିବା। 4 ଦୁଗୁଣେ 8, ବଳି ପଡୁଛି କେତେ ନା 3। ଏଇ ଯୋଉ ତିନିଟା ବଳି ପଇଲା ପିଲେ, ଏଇଟା ହଉଛି ଆମର ଲବ। ଯୋଉ ଦୁଇଟା ଏଠି ଆମର ପଇଲା, ଏଇଟା ହଉଛି ଆମର ପୂର୍ଣ୍ଣ ସଂଖ୍ୟା। ଏଇ ଯୋଉ ଚାରିଟା ଥିଲା, ସେ ଚାରି ଆମର ସଦାବେଳେ ହର ହିଁ ରହିବ। ତା ଅର୍ଥ ମିଶ୍ର ହଉ କିମ୍ବା ଅପପୂର୍ତ୍ତ ହଉ, ହର 2 ଜଣ ଏଠି ସେମ୍ ରହିଲା, ହେଲା। ତେଣୁ ମନେ ରଖିବ, ଖାଲି ଭାଗ ଶେଷ ଯିଏ ରହିଲା ସେ ହେଲା ଲବ, ଯିଏ ଭାଗ ଫଳ ବାହାରିଲା ସେ ହେଲା ପୂର୍ଣ୍ଣ ସଂଖ୍ୟାଟା, ଆଉ ହର ଯୋଉଟା ସେ କଣ? ଏଟା ଆମର ଭାଜକ ଏତେଟା। ବୁଝିଲା? ଆଶା କରୁଛି ଏଇ ଯୋଉ ପ୍ରକୃତ, ଅପ୍ରକୃତ, ମିଶ୍ର କହିଲେ ସମସ୍ତେ କ୍ଲିୟରଲି ଡିଟେଲରେ ବୁଝିପାରିଥିବ। ଏବେ ଯିବା ଆମେ ଟିକେ କଣ କରିବା ପାଇଁ ନା ଏହାର ଯୋଗ ଆଉ ବିୟୋଗ କରିବା ପାଇଁ। ପିଲାମାନେ, ଆମର ଯୋଉ ଯୋଗ ଆଉ ବିୟୋଗ ରହିଲା, ତେଣୁ ଯୋଗ ବିୟୋଗର ଫର୍ମୁଲା ପାଖାପାଖି ସେମ୍। ଖାଲି ଯୋଗରେ ଆମେ ମିଶଉଛେ, ବିୟୋଗରେ ଆମେ କଣ କରିବା? ଫେଡ଼ାଣ କରିବା, ସେତିକି କଥା। ତେଣୁ ପିଲେ, ଯୋଗ ବିୟୋଗ କରିବା ପାଇଁ କେତେ ଜିନିଷ ଅଛି ଦେଖ ଟିକେ। ପ୍ରଥମେ ଯଦି ହର ସମାନ ଥାଏ କଣ, ଫାର୍ଷ୍ଟ ଦେଖିବା ଯେ ହର ସମାନ ଥିବ, ପିଲେ, ଆମ ପାଇଁ ଯୋଗ ହଉ କି ବିୟୋଗ ହଉ, ଦିଟା ବହୁତ ଇଜି ହେଇଯିବ। ଦେଖ, ଏକାଥରେ କରାଉଛି ମୁଁ। ଧରିନିଅ 1/4 + 2/4, ଗୋଟେ କୋଶ୍ଚିନ୍ ଦେଲା ଆମକୁ, ହେ ତ ହର ସମାନ ଅଛି ନା ନାହିଁ? ଏଥିରେ ବି ଚାରି ଅଛି, ଏଥିରେ ବି ଚାରି ଅଛି। ଗୋଟେ ବିୟୋଗ ମଧ୍ୟ ସେମିତି ନେବା, 3/4 ଫେଡ଼ାଣ 2/4। ବୁଝିଲା? ଓକେ, ତେବେ ଦେଖ ଟିକେ ପିଲେ, ଏଠି କନଫ୍ୟୁଜ ହବନି କଦାପି। ହର ଲବ ବୁଝିଛ ଆମେ, ଲବ ହେଲା ଉପରଟା, ତଳ ହେଲା ହରଟା, ହେଲା ନାଇଁ? ତେବେ ପିଲେ, ଯେତେବେଳେ ଭଗ୍ନ ସଂଖ୍ୟା ଯୋଗ କରିବା ଯାଉଛ, ହର ସମାନ ଅଛି ତ ଆଖି ବୁଜିକିରି ଗୋଟେ କାମ କରିବ, ଉପରେ ଦିଟାକୁ ମିଶେଇ ଦବ ବା ଉପରେ ଦିଟାକୁ ଫେଡ଼ି ଦବ। ଯୋଗ ଥିଲେ ମିଶେଇବ, ବିୟୋଗ ଥିଲେ ଫେଡ଼ିବ। ତ ଏକ ଆଉ ଦୁଇ ମିଶିଲେ କେତେ ହେଲା ନା ତିନି। ଟୋଟାଲ ହର ସମାନ ଅଛି ମାନେ ଯୋଉ ହରଟା ଅଛି ସେ ହର ବସେଇଦିଅ, ବାସ୍ ସେତିକି କାମ। କଣ କହିଲି? ଯଦି ହର ସମାନ ଅଛି, ଉପର ଦିଟା ଯଦି ମିଶାଣ ଫଳ ଦେଇଛି, ଉପର ଦିଟା ମିଶେଇ ଦବ। ଯଦି ଫେଡ଼ାଣ ଦେଇଛି, ଉପର ଦିଟା ଫେଡ଼ି ଦବ। ତଳେ ଯାହା ଥିଲା ହର, ସେଇ ହର ବସେଇ ଦବ, ବାସ୍। ଏକ ଦୁଇ ମିଶିଲା ତିନି, ତଳେ ଚାରି ଥିଲା, ଚାରି ବସେଇଦେଲି। ଏପଟେ ଥିଲା ତିନି, ଦୁଇ ଗଲେ ଏକ, ତଳେ ଚାରି ଥିଲା, ଚାରି ବସେଇଦେଲି, ବାସ୍। ଆଉ କିଛି ବୋଲି କିଛି କରିବାର ନାହିଁ। ଏଇଟା ହେଲା ଫାର୍ଷ୍ଟ ଲେଭେଲ, ଯୋଉଟା କି ବହୁତ ଇଜି, ପିଲାମାନେ ବହୁତ ସହଜଟା କରିଦିଅନ୍ତି। ତାପରେ ଆସିଲା ଆମର ଯଦି ହର ସମାନ ନାହିଁ, ହେଲା, ହର ସମାନ ନଥିଲେ। ପିଲେ, ଯଦି ହର ସମାନ ନଥିଲେ ତ ସମସ୍ତେ ତମମାନଙ୍କୁ ଗୋଟେ ପ୍ରଣାଳୀ ଶିଖାନ୍ତି ଯେ ଲସାଗୁ ନବ। କଣ ନବ ତମେ? ଲସାଗୁ ନବ ବୋଲିକା। ଲସାଗୁ କଣ, ଗସାଗୁ କଣ, ଏହାର ପରବର୍ତ୍ତୀ ପାର୍ଟରେ, I think day 5 6 ଆଡ଼କୁ ତମର ଲସାଗୁ ଗସାଗୁ ଆମେ ଶିଖେଇବୁ। ତେଣୁ ଏବେ ଖାଲି ଦେଖ କେମିତି କଣ କରାଯାଉଛି। ଲସାଗୁ ଗସାଗୁ ବୁଝିଲା ପରେ ଆଉ ଦିଥର କଣ ଏଇଟା ପ୍ରାକ୍ଟିସ କରିଦବ ତ ଅଟୋମେଟିକ ହେଇଯିବ। ତେବେ ପିଲେ, ହର ସମାନ ନଥିଲେ ତମକୁ ସମସ୍ତେ ଗୋଟେ ଶିଖେଇବେ ସଦାବେଳେ ଲସାଗୁ ଗସାଗୁ। କିନ୍ତୁ ମୁଁ ଫାଷ୍ଟ ଗୋଟେ ବୁଝାଏ, ଯଦି ହର ଦୁଇଟି କୌଣସି ପଣିକିଆରେ ନଥାନ୍ତି। କଣ ନଥାନ୍ତି? ଯଦି କଣ ନା ଯଦିକା ହର ଦିଟାକ କୌଣସି ପଣିକିଆରେ ନଥାନ୍ତି। ତ କଣ ଏଇଟା ଗୋଟେ କି ପ୍ରକାର ଜିନିଷ? ଆମେ ନୂତନ ଥର ପାଇଁ ଶୁଣିଲୁ, ଫାର୍ଷ୍ଟ ଟାଇମ ଶୁଣିଲୁ ଯେ ହର ପଣିକିଆରେ ନଥିଲେ ଏମିତି ଗୋଟେ କି ପ୍ରଣାଳୀ। ତ ପିଲେ, ଏଇଟା ହଉଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ପ୍ରଣାଳୀ, ଯୋଉଟା ତମକୁ ସଦାବେଳେ ଲସାଗୁ ନବାରୁ ବଞ୍ଚେଇବ, ଭୁଲ ଭାଲ ନବାରୁ ମଧ୍ୟ ବଞ୍ଚେଇବ। ଏକ୍ଜାମ୍ପଲ ବି ନଉଛି ମୁଁ, 1/4 ମିଶାଣ 1/5। ଚାରି ଆଉ ପାଞ୍ଚ ତମେ ମତେ କୌଣସି ପଣିକିଆରେ ପାଇବନି। ପଣିକିଆ ତ କହିବନି ପୁଣି ଏକକ ପଣିକିଆ, ଏକ ଚାରି, ଏକ ପାଞ୍ଚ ପାଞ୍ଚ, ଏମିତି ନୁହେଁ। ଦୁଇ କରି ପଣିକିଆ ଷ୍ଟାର୍ଟ ହଉଛି ଆମର, ବୁଝିଲେ ନା? ତେଣୁ ମଜାକରେ କହିବନି। ତେଣୁ ଜିନିଷ ହେଲା, ଏଇ ଯୋଉ ଚାରିଟା, ଏଇ ଯୋଉ ପାଞ୍ଚଟାକୁ ଆମେ କୌଣସି ପଣିକିଆରେ ବି ପାଇବାନି। ଅର୍ଥାତ୍ ହର ଯଦି କୌଣସି ଗୋଟିଏ ପଣିକିଆରେ ନଥିବେ, ହେଲା କି ନାଇଁ? ମାନେ ଯେମିତି ଆମ ପାଖରେ ପାଞ୍ଚ ପଣିକିଆରେ ପାଞ୍ଚ ଅଛି, ଦୁଇ ପଣିକିଆରେ ଚାରି ଅଛି, ସେମିତି ନୁହେଁ। ଆମର ହେଲା ଏଇଆ ଅସୁବିଧା, ଗୋଟିଏ ପଣିକିଆରେ, ଅର୍ଥାତ୍ ଯୋଉଟା ଦୁଇ କରିଥିବ ଦୁଇ କରି ଥିବ, ତିନି କରିଥିଲେ ତିନି କରିଥିବ, ପାଞ୍ଚ କରିଥିଲେ ପାଞ୍ଚ କରି, 10 କରିଥିଲେ 10 କରିଥିବ। ଦିଟା ଏକ୍ସଟ୍ରା ପଣିକିଆରେ ନଥିବ। ଗୋଟିଏ ପଣିକିଆରେ ଯଦି କା ଦିଟାକ ହର ନଥିବେ ତ ସେଇ କେସରେ କଣ କରିବ? ସେଇ କେସରେ କରିବାର କିଛି ନାହିଁ। ତମକୁ ଖାଲି ଏତିକି କାମ କରିବାର ଅଛି, ତଳ ଦିଟା ଗୁଣି ଦେବାର ଅଛି। ଯଦି କା ସମାନ ନାହାନ୍ତି, ଚାରି ପଞ୍ଚା ହେଲା କେତେ? 20 ହେଇଗଲା ଏତିକି। ତାପରେ କ୍ରସ୍ ମଲ୍ଟିପ୍ଲିକେସନ ବା ୟା ଲବକୁ ତା ହର, ତା ଲବକୁ ତା ହର ଗୁଣି ଦିଅ ଖାଲି। ଇଏ ପାଞ୍ଚ କେ ପାଞ୍ଚ ମିଶାଣ ଇଏ ଚାରି କେ ଚାରି। କଣ ବୁଝିଲା ନା କଣ କହୁଛି ମୁଁ? ଆହୁରି କିଛି ଜିନିଷ ଦେଖ, ଏଟା ଦେଖ, ଲସାଗୁ ବୋଲେ ପଢେଇବି ୟା ପରେ। ଟିକେ ଆଗ ଦେଖିଦିଅ ଏଟାକୁ। ହଁ, ଏଠି ହର ମୋର ସମାନ ନାହିଁ, ଆଉ କଣ ନା ଦିଟା ହର ମୋର ପଣିକାରେ, ଗୋଟେ ପଣିକାରେ ନାହାନ୍ତି। ଯଦି ନାହାନ୍ତି, ମୁଁ ପରସ୍ପରକୁ ଗୁଣି ଦେଲି, ୟା ଲବକୁ ତା ହର, ୟା ଲବକୁ ତା ହର, ଏମିତି କଣ କଲି? ଲବ ହର ଲବ ହର ଗୁଣନ କରିଦେଲି, ମିଶେଇ ଦେଲି। କାରଣ ମିଶାଣ ଥିଲା, ଫେଡ଼ାଣ ଥିଲେ ଫେଡ଼ାଣ କରିଥାନ୍ତି। ପାଞ୍ଚ ଚାରି ମିଶେଇଲେ ହେଲା ନଅ, 9/20, ବାସ୍। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ନେଇଯିବା, 1/7 ମିଶାଣ 1/9। ଏକ ନବା, ଆଉ ଗୋଟେ ଅଲଗା ନବା। 3/9, ଇଏ 4/7 ହେଲା। ଏଇ ଟାଇପ୍ର ନେବା ଗୋଟେ। 7 ଆଉ 9, ଏଇ ଦିଟା ଗୋଟେ ନମ୍ବର। ଏମିତି କୌଣସି ଗୋଟେ ପଣିକିଆ ନାହିଁ, ଯଦି 7 ବି ଥିବ, 9 ବି ଥିବ। ତ ସେଇ କ୍ଷେତ୍ରରେ ଆମେ କଣ କରିବା? ଗୁଣିଦେବା। 9 7 63 ଗୁଣିଦେଲି, ହେଲା। ତ ୟା ଲବକୁ ୟା ହର ଗୁଣିବା। 9 ଚଉ କେତେ ନା 9 ଚଉ ହେଲା 36। 36 ମିଶେଇ ଦେଲି। ମିଶାଣ ଗୋଟେ କରିଥିଲେ, ଫେଡ଼ାଣ ଗୋଟେ କରିଦେବା ଏଇନୁ। ହଉ, ଠିକ ଅଛି। ତ ଏଠି 7 ଥିଲା, ଏଠି ଥିଲା 7 ତିରି କେତେ ନା 21। ଫେଡ଼ାଣ ଥିଲା ବେଳେ ଫେଡ଼ାଣ ଚିହ୍ନ ବସେଇଦେଲି। କ୍ଲିୟର ହେଇଗଲା? ଓକେ। ତ 9 ଚଉ 36 ହେଇଗଲା, 7 ତିରି 21 ହେଲା କି ବିୟୋଗ ଫଳ ହେଲା 15, 15/63। କାମ ଖତମ। ହେଲା? କିଛି କଣ ଟିକେ ଭିଡ଼ ମତେ କହୁନ। ଭିଡ଼ ବୋଲି କିଛି ନାହିଁ, ଖାଲି ଆମକୁ ଟେକ୍ନିକ ୟୁଜ୍ କରିବାର ଅଛି। ୟାକୁ ଯଦି ମୁଁ ଲସାଗୁ ନେଇଥାନ୍ତି, ମତେ ଟିକେ ନାକୁ ପ୍ରୋବ୍ଲେମ ହେଇଥାନ୍ତା, ଏଇଟା କେମିତି କରିବି, ସେଇଟା କେମିତି କରିବି। ହଁ, ତେଣୁ ଏଇଟା ଗୋଟେ ସର୍ଟକଟ୍ ମେଥଡ଼ ମନେ ରଖିଥା। ଯଦି ନ ବୁଝିପାରୁଛ ମେଥଡ଼ ପିଲେ, ଏଇଟା ସର୍ଟକଟ୍ ବି ନୁହେଁ କହିବାକୁ ଗଲେ। ଯଦି ତମ ଏକ୍ଜାମରେ ଲସାଗୁ ନେବାକୁ ଆସୁନି, ତ ତମେ ଡାଇରେକ୍ଟ ସେ ଲସାଗୁ ବାଲା ହଉ, ପଣିକିଆରେ ଥାଉ ନଥାଉ, ଯାହା ବି ହଉ ନା କାହିଁକି, ଏଇ ମେଥଡ଼ ପକେଇ ଯଦି କରୁଛ ନା, ତ 90%, I think 99% ତମ ଏକ୍ଜାମରେ ଆନ୍ସର ଠିକ ହେଇଯିବ। ଲସାଗୁରେ ଆମର ପୁରା କରେକ୍ଟ ଆନ୍ସର ବାହାରେ। କିନ୍ତୁ ଏଇଥିରେ ଯୋଉ ମେଥଡ଼ଟା, ଏଇଟା ତ ଏଇଥିରେ ଏଇ ଲେବୁଲରେ ତ ପଣିକିଆ ନାହିଁ, ତ ଡାଇରେକ୍ଟ ପରଫେକ୍ଟ ଆନ୍ସର ବାହାରିବ। କିନ୍ତୁ ଯେ ଲସାଗୁ ମତେ ଆସୁନି, ତଥାପି ଏଇ ମେଥଡ଼ରେ ମୁଁ ପକଉଛି, ଡାଇରେକ୍ଟ ଗୁଣି ଦେବି ତଳ ଦିଟା, ଲବ ହର ଗୁଣି ଦେବି ଏମିତି। ତ ବୋଇଲେ ଏଇ ପ୍ରକାର ମୁଁ କରୁଛି, ତ ମୋର ଆନ୍ସର ସମଭଗ୍ନାଂଶ ଟାଇପରେ ଆସିବ। ମାନେ 5/4 ବାହାରିବା କଥା, ମୋର 10/8 ବାହାରିବ। ଏଇଟା ଡିଫରେଣ୍ଟ ଖାଲି। ତେଣୁ ଆନ୍ସର ଆମର ଠିକ ବାହାରିବ। ତେଣୁ ତମେ ଏଇ ଗୋଟେ ଜିନିଷ ପୁରା ଭଲ ଭାବରେ ମନେ ରଖିଥାଅ। ଓକେ, ଇଏ ହେଲା ସର୍ଟକଟଟା। ଏବେ ଟିକେ ଯିବା ମେନ୍ ପ୍ରଣାଳୀକୁ, ଯୋଉଟା ସବୁ ସ୍କୁଲରେ, ସବୁ ଟ୍ୟୁସନରେ, ସବୁ ୟୁଟ୍ୟୁବ ଚ୍ୟାନେଲ ତମକୁ ବତାନ୍ତି, ଲସାଗୁ ନେଇ ଶିଖେଇବା। ସେଇଟା ଏବେ ଟିକେ ଦେଖିବା। ତ ପିଲେ, ଏଥର ଆମେ ଦେଖିବା ଲସାଗୁ ବାଲା ମେଥଡ଼, ଯେମିତି ସଦାବେଳେ ତମକୁ ୟୁଟ୍ୟୁବରେ ବଦଳାରେ ବା ୟୁଟ୍ୟୁବ ହଉ, ଟ୍ୟୁସନ ହଉ, ସ୍କୁଲରେ ତମକୁ ବତାଉଛନ୍ତି ଲସାଗୁ, ହେଲା। ତ ଗୋଟେ କୋଶ୍ଚିନ୍ ଧରି ନଉଛି ମୁଁ, 3/8 ମିଶାଣ 5/20, ହେଲା। ତ ଆକୁ ଆମେ ଲସାଗୁ ବ୍ୟବହାର କରିକି କେମିତି ଆନ୍ସର ବାହାର କରିବା? ପିଲେ, ଲସାଗୁ କାହାର କାହାର ନିଆଯାଏ ନା ହର ଦୁଇ ଜଣଙ୍କର ଲସାଗୁ ନିଆଯାଏ। ଲସାଗୁ କିପରି ନିର୍ଣ୍ଣୟ କରାଯାଏ, ଦେଖ ମୁଁ ବତଉଛି। ୟା ଟୋଟାଲ ପର୍ଟିକୁଲାର ପାର୍ଟ ହେଲେ ୟାର ସର୍ଟକଟ ମେଥଡ କଣ ସବୁ ବତେଇବି। କିନ୍ତୁ ଆଜି ଖାଲି ଯେତେବେଳେ ଭଗ୍ନ ସଂଖ୍ୟା ପଡୁଛି, କେମିତି ଲସାଗୁ ବାହାରେ, ଖାଲି ଦେଖିଦିଅ ଟିକେ। ତ ଆମକୁ ଏମିତି ନମ୍ବର ବାହାର କରିବାର ଅଛି, ଯୋଉଟା କି ଏ ଦିଟା ନମ୍ବର ଡିଭିଜିବଲ ହେଇପାରିବ ବା ଭାଗ ହେଇପାରିବ। ଚାରିକ ପଣିକାରେ 4 ଦୁଗୁଣେ 8 ଅଛି, 4 ପଞ୍ଚା 20 ଅଛି। ମନେ ରଖିଥାଅ, ଟିଚର ମାନେ ତମକୁ ବୁଝେଇବେ ଯେ ଲାଷ୍ଟ ପର୍ଯ୍ୟନ୍ତ ଡିଭିଜିବଲ ହେଇ ପର୍ଯ୍ୟନ୍ତ ଚାଲୁଥିବା ପର୍ଯ୍ୟନ୍ତ ଚାଲିବ, ବା ଯୋଉ ପର୍ଯ୍ୟନ୍ତ ଲାଷ୍ଟ ଆମେ ଡିଭିଜିବଲ କରିପାରିବ, ସେ ପର୍ଯ୍ୟନ୍ତ ଚାଲ। କିନ୍ତୁ ସେମିତି କିଛି ଦରକାର ନାହିଁ ଆମର। ମନେ ରଖିଥା ଏତିକି, ଯେଉଁ ପର୍ଯ୍ୟନ୍ତ ଗୋଟିଏ ମାତ୍ର ନମ୍ବରରେ ଦିଟା ଡିଭିଜିବଲ ହେଇପାରୁଥିବ, ସେଇ ପର୍ଯ୍ୟନ୍ତ ଯିବ। ଅଲଗା ଅଳିଆରେ ପଶିବା ଆମର ଆବଶ୍ୟକତା ନାହିଁ। ଏତେ ଛୋଟ ଆଉ କରିବାକୁ ଆବଶ୍ୟକତା ନାହିଁ ଆମର। ଯୋଉ ପର୍ଯ୍ୟନ୍ତ ଗୋଟିଏ ପଣିକିଆ ଦିଟା ଡିଭିଜିବଲ ହେଇପାରୁଛନ୍ତି, ଭାଗ ହେଇପାରୁଛନ୍ତି, ସେଇ ପର୍ଯ୍ୟନ୍ତ ଯିବା। ଏବେ ଦେଖ, 2 ଆଉ 5, 2 ଆଉ 5 ଏମିତି କୌଣସି ପଣିକିଆ ନାହିଁ ଯେଉଁଥିରେ ଆମେ ଡିଭିଜିବଲ କରିପାରିବା। ତ ତାକୁ ଆମେ ଡାଇରେକ୍ଟ ପକେଇବା। ଇଏ ଆନ୍ସର କଣ ହବ ନା 4 ଗୁଣନ 2 ଗୁଣନ 5, ତା ଅର୍ଥ ସମୁଦାୟ 40। 4 ଦୁଗୁଣ 8 ପଞ୍ଚା 40, ବୁଝିଲେ? ତା ଅର୍ଥ ଲସାଗୁ ଯିବ ଏଠି ଆମର କେତେ ନା 40। ଲସାଗୁକୁ ହର ରୂପରେ ତଳେ ଲେଖାଯାଏ। ତାପରେ ଆମର ମେଥଡ କହୁଛି, ଏ ହରକୁ, ସରି, ଆମର ଲସାଗୁକୁ ପ୍ରଥମ ହର ସହ ଡିଭିଜିବଲ କର ବା ହରଣ କର। ତାପରେ ତାକୁ ତାରି ଲବ ସହ ଗୁଣନ କରିବ। ମିଶାଣ ଥିଲେ ମିଶାଣ ଦବ, ଫେଡ଼ାଣ ଥିଲେ ଫେଡ଼ାଣ ଦବ। ତାପରେ ପୁଣି ଲସାଗୁକୁ ଦ୍ୱିତୀୟ ହର ସହିତ ହରଣ କରିବ, ତାପରେ ଦ୍ୱିତୀୟ ଲବ ସହିତ ଗୁଣନ କରିବ। କିଛି ପିଲାମାନେ କଣ କରନ୍ତି, ଏଇଠି ଭୁଲ ଭାଲ କରିଦିଅନ୍ତି। ମୁଁ କଣ ମିଷ୍ଟେକ୍ ଟା ମଧ୍ୟ କହିଦଉଛି। ସେମାନେ ଏଠି 40 ହରଣ 8 ବଦଳରେ 8 ହରଣ 40 ଲେଖିଦେବେ। ଏଠି 40 ହରଣ 20 ବଦଳରେ 20 ହରଣ 40 ଲେଖିଦେବେ। ପିଲା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇଟା କଦାପି ମିଷ୍ଟେକ୍ କରିବନି, ହେଲା। ଯୋଉଟା ଲସାଗୁ ସେଟା ପ୍ରଥମେ ରହିବ, ହରଣ ପରେ ତମ ହର ରହିବ। ଏଇଟା ମନେ ରଖିଥିବ, ହେଲା। ଆଉ ଅଧିକାଂଶ ଜିନିଷ ଆମର ଅଧିକ ଲସାଗୁ ନେଲା ବେଳେ ବଡ ସଂଖ୍ୟାଟା ଆଗରେ ରହେ। ଏଇଟା ଛୋଟ ଗୋଟେ ଜିନିଷଟା ମନେ ରଖିଥିବ। ଓକେ, ତ 40କୁ 8 ଗଲା 5, 5 ତିରି ପ୍ଲସ 40 20 ହେଲେ 2, 2 ପଞ୍ଚା ବାଇ 40। 5 ତିରି ହେଲା 15, 2 ପଞ୍ଚା ହେଲା 10/40। ତ ୟା ଉତ୍ତର ହଉଛି ପିଲେ ନା 25/40। ତା ଅର୍ଥ ଯେତେବେଳେ ଆମେ ଭଗ୍ନ ସଂଖ୍ୟାରେ ଯୋଗ ବା ବିୟୋଗ କରୁଛେ, ଆମକୁ ଲସାଗୁ ରୂପରେ ପ୍ରଥମେ ପ୍ରଥମ ଦୁଇ ସଂଖ୍ୟାର ଲସାଗୁ ନେବାର ଅଛି। ଲସାଗୁ ନେବା ପାଇଁ କଣ କହିଲି? ଯୋଉ ପର୍ଯ୍ୟନ୍ତ ଗୋଟେ ନମ୍ବର ଡିଭିଜିବଲ ହେଇପାରୁଛି, ହରଣ ହେଇପାରୁଛି, ସେ ପର୍ଯ୍ୟନ୍ତ କରିବ। ଯାହା ଲାଷ୍ଟକୁ ବଳିଲା ପରେ ସେ ସବୁତକ ଗୁଣି ଦବ। ଯେତିକି ହେଲା ଲସାଗୁ, ଲସାଗୁ ହର ସହିତ ହରଣ କରିବ, ଲବ ସହିତ ଗୁଣନ କରିବ। ଯଦି ନ ଜାଣିପାରୁଛ, ଫାଷ୍ଟ ଷ୍ଟେପ ହେଲା ଲସାଗୁ, 200 ହେଲା ଲସାଗୁ ହରଣ ହର, ତାପରେ କଣ ଗୁଣନ ଲବ। ଏଇଟା ତମେ ସଦାବେଳେ ମନେ ରଖିଥିବ, ହେଲା। ଯେ ଏଇତିକ ତମେ ମନେ ରଖୁଛ, ତେବେ ଗ୍ୟାରେଣ୍ଟି ଦେଇ କହିପାରିବା ଆମେ, ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗ ତମେ ଗ୍ୟାରେଣ୍ଟି ରୂପରେ କରିପାରିବ, କୌଣସି ମିଷ୍ଟେକ୍ ହବନି। ତ ପିଲେ, ଆଜି ପାଇଁ କ୍ଲାସ୍ ଥିଲା ଏତିକି ଆମର ଯେ ଭଗ୍ନ ସଂଖ୍ୟା କ'ଣ, କେତେ ପ୍ରକାରର, ଯୋଗ କ'ଣ, ବିୟୋଗ କ'ଣ, ଆମେ ଆପଣମାନଙ୍କୁ ବତେଇଦେଲୁ। ଯଦି କେବେ ନେକ୍ସଟ ଡାଉଟ୍ କ'ଣ ରହୁଛି, କମେଣ୍ଟ ବକ୍ସରେ ନା ୟୁଟ୍ୟୁବ ଆମର ପିଲାମାନଙ୍କୁ ଟିକେ ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଯେଉଁମାନେ ପ୍ରଥମ ଥର ପାଇଁ ଆସୁଛ, ପ୍ରଥମେ ଯଦି ତମର ଭରସା ନାହିଁ ଚ୍ୟାନେଲ ଉପରେ, 2-3 ଦିନ ଦେଖ ଭିଡ଼ିଓକୁ, ଭଲ ଭାବରେ ବୁଝ, ତାପରେ ଚ୍ୟାନେଲ ସବସ୍କ୍ରାଇବ କର, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କର। ଆଉ ଯେଉଁ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ସେମାନେ ନିହାତି ତାଙ୍କ ଅନୁରୋଧ ରହିବ ଯେ ପିଲାମାନଙ୍କୁ କୁହ ଏ ଭିଡ଼ିଓ ଦେଖନ୍ତୁ, ସେମାନେ ନିଶ୍ଚିତ ଭାବେ ତାଙ୍କର ବେଶୀ କ୍ଲିୟର ହେଇଯିବ। ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହେବା ପୁଣି ଏକ ନୂତନ ଭିଡ଼ିଓରେ। तो लाइक, शेयर और सब्सक्राइब जरूर करें। मिलते हैं अगले वीडियो में। धन्यवाद।